ନୀଳକନ୍ଦର ନିବାସୀ ନୀଳ କଳେବର ନୀଳାଦ୍ରି ମଣ୍ଡପେ ନୀଳାଦ୍ରୀଶ ଠାକୁରଙ୍କର 12 ମାସରେ 24 ବେଶ। 24ଟି ବେଶର 24ଟି ତତ୍ତ୍ୱ। ପୁରୁଷୋତ୍ତମ ଗୀତାରେ ଅଛି, ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି, ଧନ୍ୟ ତୋ ନୀଳାଦ୍ରି ମଣ୍ଡଳ ଭକତ ଭାବେ ହେଲୁ ଭୋଳ। ଚତୁର୍ବିଂଶତି ତତ୍ତ୍ୱ କଥା 24 ବେଶର ବ୍ୟବସ୍ଥା, କି ଦିବାନିଶି ତୋ ଗମନ 24 ବେଶରେ ମୌନ। ଏହି 12 ମାସର 24 ବେଶ ମଧ୍ୟରୁ ବଣଭୋଜି ବେଶ ମହାପ୍ରଭୁଙ୍କର ଅନ୍ୟତମ। ପରମ୍ପରା ଅନୁଯାୟୀ ଭାଦ୍ରବ କୃଷ୍ଣ ଦଶମୀ ତିଥିରେ ଶ୍ରୀଜୀଉମାନଙ୍କର ବଣଭୋଜି ବେଶ ନୀତି ଅନୁଷ୍ଠିତ ହୋଇଥାଏ। ଉକ୍ତ ବେଶ ସମ୍ପର୍କରେ ଉଲ୍ଲେଖ ଅଛି ଯେ, ଏହି ଦିନ ମଧ୍ୟାହ୍ନ ଧୂପରେ 2 ଖଣ୍ଡ ଆଜ୍ଞାମାଳ ଲାଗି ହୋଇଥାଏ। ମଧ୍ୟାହ୍ନ ଧୂପ ସାରି ଭିତରେ ପାଣି ପଡ଼ିଲା ଉତ୍ତରାରେ ଦକ୍ଷିଣୀ ଘରୁ ରାମ ଓ କୃଷ୍ଣଙ୍କୁ ଆଣି ରତ୍ନ ସିଂହାସନରେ ବିଜେ କରିଥାନ୍ତି। ପୂଜା ପଣ୍ଡା ଆସି ବଡ଼ ବାଡ଼ରୁ ରାମଙ୍କୁ ଓ ମହାପ୍ରଭୁଙ୍କ ବାଡ଼ରୁ କୃଷ୍ଣଙ୍କୁ ଆଜ୍ଞାମାଳ ଦେଲା ପରେ ମହାଜନ ସେବକଙ୍କ ହାତରେ ବିଜେ ହୋଇ ରାମକୃଷ୍ଣ ବଟ ଦ୍ୱାରଠି ଥିବା ପାଲିଙ୍କିରେ ବିଜେ ହୁଅନ୍ତି। ବିମାନ ବଡ଼ୁ ସେବକ ବଡ଼ଛତା ମଠ ପାର୍ଶ୍ୱରେ ଥିବା ଏକ କାଷ୍ଠ ନିର୍ମିତ ସିଂହାସନରେ ବିଜେ କରନ୍ତି। ଏହିଠାରେ ଜଣେ ଲୋକ ସବରୀର ବେଶ ହୋଇ ଗୁଆକୋଳି ଓ ନଡ଼ିଆ ପାତି ମିଶାଇ ଏକ ବାଉଁଶିଆରେ ଧରି ସେଠାରେ ଡାକିଥାଏ, ପାଣିର ଫଳ ସିଙ୍ଗଡ଼ାରେ କୋଳି ଖାଇବ ଆସ ହେ ପୁଏ। ଭିତରଛ ମହାପାତ୍ର ଉକ୍ତ ସବରଣୀଠାରୁ କୋଳି ନେଇ ରୂପା ପିଙ୍ଗଣରେ ରଖି ତାହାକୁ ସମର୍ପଣ କରିଥାନ୍ତି ଓ ପୂଜା ପଣ୍ଡା ସେଠାରେ ଶୀତଳ ଭୋଗ ଓ ଭିତରଛ ମହାପାତ୍ର ବନ୍ଦାପନା କରିଥାନ୍ତି। ଏହାପରେ ଠାକୁର ବାହୁଡ଼ା ବିଜେ ହୋଇ ଜଗମୋହନରେ ଥିବା ଖଟ ଉପରେ ଅଧିଷ୍ଠିତ ହୋଇଥାନ୍ତି। ଏହାକୁ ମଧ୍ୟ କୋଳି ବିକା ନୀତି ବି କୁହାଯାଏ। ଏବଂ ସନ୍ଧ୍ୟା ସମୟରେ ମହାପ୍ରଭୁ ବଣଭୋଜି ବେଶରେ ଦର୍ଶନ ଦିଅନ୍ତି ଏବଂ ଶ୍ରୀମନ୍ଦିରରେ କୃଷ୍ଣଲୀଳା ପରମ୍ପରା ଅନୁଯାୟୀ ଆଜି ବକାସୁର ବଧ ପ୍ରସ୍ତାବ ଓ ଅଘାସୁର ବଧ ପ୍ରସ୍ତାବ ନୀତି ପାଳନ ହୋଇଥାଏ। ଜୟ ଜଗନ୍ନାଥ।